ଦିନେ ପରିବାର ଚଳାଉଥିଲେ, ଆଜି ଜୀବନର ଭିକ୍ଷା ମାଗୁଛନ୍ତି। ଅସହାୟ ପରିବାରର ସେ ଥିଲେ ଆଶାବାଡ଼ି। ପିତାଙ୍କ ଦେହାନ୍ତ ପରେ ପରିବାର କଥା ବୁଝୁଥିଲେ, ମା ଏବଂ ସାନ ଭାଇର ସମସ୍ତ ଭଲମନ୍ଦ ବି ବୁଝୁଥିଲେ। ଭୁବନେଶ୍ୱର ଶାଖା ଭାରତୀୟ ଡାକରେ ନିଯୁକ୍ତି ପାଇଥିଲେ ବାଲିପାଟଣା ଥାନା ଆଇତଳଙ୍ଗ ଗ୍ରାମର ପ୍ରିୟଙ୍କା ଜେନା। କିନ୍ତୁ ଅଚାନକ ଜୀବନରେ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ଅଫିସରୁ ଫେରିବା ବେଳେ ଏପ୍ରିଲ 26ରେ ଏକ ଦ୍ରୁତ ଗତିରେ ଆସୁଥିବା କାର୍ ତାଙ୍କୁ ଦୁର୍ଘଟଣା ଘଟାଇଥିଲା, ଆଉ ସେବେଠାରୁ ବଦଳି ଯାଇଥିଲା ସବୁକିଛି। ତିନି ମାସ ହେବ ଚିକିତ୍ସା ଜାରି ଥିବା ବେଳେ ଏବେ ଅର୍ଥ ସାଜିଛି ବାଧକ। ପିଲାଟି ଯାଇ ପୋଷ୍ଟାଲରେ ଚାକିରି କରିଥିଲା, ଡେଲି ଭୁବନେଶ୍ୱର ଯାଏ। ସେଦିନ ଫେରି 27 ତାରିଖ ଦିନ ଫେରିଲା ବେଳକୁ ସେ ପଛପଟୁ କାର୍ଟି ଆସି ମାଡ଼ କଲା। ମାଡ଼ ପରେ ପୁରା ଝିଅଟା ସାଙ୍ଗାତିକ ହେଇ, ତାପରେ ନେଇ ଆମେ ସମର ଅଲ୍ଟିମେଟ୍ରେ ପକାଇଲୁ। ତାପରେ ସେ ଅପରେସନ ମୁଣ୍ଡ କଲେ, ମୁଣ୍ଡ ଅପରେସନ କଲା ପରେ ପଇସା ଗୁଡ଼ାଏ ଖର୍ଚ୍ଚ ହେଇଗଲେ, 18 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଗଲି। ତାପରେ ଆମକୁ କିଛି ସହାୟତା, ସରକାରୀ ସହାୟତା କି ବାଧ୍ୟତା ମିଳିଲେ ଆମେ ଉପକୃତ ହେଇ ତାଙ୍କୁ ଭଲ କରି ଘରକୁ ଆଣିବୁ। ଏଇ ଆଇତଳଙ୍ଗ ଗ୍ରାମରେ ପ୍ରିୟଙ୍କା ଜେନା ସଡ଼ନଲି ଗୋଟେ ଆକ୍ସିଡେଣ୍ଟ ହେଲା ପରେ ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ଅଛି। ତେଣୁ ମୁଁ ଆଉ ମୋର କମିଟ ମେମ୍ବର ମାନେ ଏକାଠି ହିଁ ଆମେ ଚେଷ୍ଟା କରୁଛୁ କିଛି ପଇସା କଲେକ୍ସନ୍ କରି ତାକୁ ଦେଲେ ସେ କେମିତି ଇଏ ରୋଗରୁ ମୁକ୍ତ ହେବ। ତେଣୁ ମାଆଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ କେମିତି ଝିଅଟି ଶୀଘ୍ର ଭଲ ହେଉ। ସେଥିପାଇଁ ଆମେ ସମସ୍ତେ ଡୋର୍ ଟୁ ଡୋର୍ ବୁଲିକରି ପଇସା କଲେକ୍ସନ୍ କରୁଛୁ, ସେ ପଇସାଟି ତାଙ୍କୁ ଆମେ ଦେବୁ। ପ୍ରିୟଙ୍କା ଜେନାଙ୍କ ଚିକିତ୍ସା ଲାଗି ବିଭିନ୍ନ ସାମାଜିକ ସଂଗଠନ ଏବଂ ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଛନ୍ତି। ଏମିତିକି ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ସାହାଯ୍ୟ ନିମନ୍ତେ ଅନେକ ବ୍ୟକ୍ତି ଅନୁରୋଧ କରିଛନ୍ତି, ଏବଂ ଅନେକ ସହୃଦୟ ବ୍ୟକ୍ତି ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେପଟେ ବର୍ନ ଟୁ ହେଲ୍ପ ନାମକ ଏକ ସାମାଜିକ ସଂଗଠନ ପ୍ରିୟଙ୍କାଙ୍କ ଗ୍ରାମ ଆଇତଳଙ୍ଗରେ ଘର ଘର ବୁଲି ଆର୍ଥିକ ସହାୟତା ଲୁଟିଛନ୍ତି। ସଭିଙ୍କ ସହଯୋଗରେ ଏକ ଘରୋଇ ହସ୍ପିଟାଲରେ ପ୍ରିୟଙ୍କା ଜେନାଙ୍କର ମସ୍ତିଷ୍କ ଅସ୍ତ୍ରୋପଚାର ହୋଇଥିବା ବେଳେ ଚିକିତ୍ସା ଲାଗି ପ୍ରତିଦିନ 20,000 ଟଙ୍କାର ଆବଶ୍ୟକତା ପଡ଼ୁଛି। ଆମକୁ ଏଇ 3 ଦିନ 4-5 ଦିନ ତଳେ ଦୁଃଖୀ ଭଉଣୀ ପ୍ରିୟଙ୍କା, ଯାହାକି ପୋଷ୍ଟରରେ ଆପଣ ଦେଖିପାରୁଥିବେ, ପ୍ରିୟଙ୍କା ଜେନା ଯିଏକି ପୋଷ୍ଟାଲରେ ଗୋଟେ ଜବ୍ ପାଇଥିଲା, ଭୁବନେଶ୍ୱରରୁ ଜବ୍ କରି ଫେରିବା ସମୟରେ ଗୋଟେ କାର୍ ତାକୁ ପଛପଟୁ ଧକ୍କା ଦେଲା, ଯାହାଫଳରେ ତା ମୁଣ୍ଡରେ ବହୁତ ଗୁଡ଼ାଏ ମାନେ ଅପରେସନ୍ ହେଇଛି। ଆଗକୁ ବି ଆଉ ଗୋଟେ ଅପରେସନ୍ ହେବ, ପାଖାପାଖି 15-17 ଲକ୍ଷ ଖର୍ଚ୍ଚ ସରିଲାଣି ତାଙ୍କ ପରିବାର ଲୋକର, ଯାହା ବଳ ସେମାନେ ସାରିଦେଇଛନ୍ତି। ଆଶା କରୁଛୁ ଝିଅଟିର ଇମ୍ପ୍ରୁଭମେଣ୍ଟ ହେଉଛି, ଆଉ ଭବିଷ୍ୟତରେ ସେ କେମିତି ଭଲ ହୋଇକି ଟିକେ ଘରକୁ ଫେରୁ ଆମେ ଏଇଟା ଆଶା କରୁଛୁ। ଆପଣ ଯଦି ପ୍ରିୟଙ୍କାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ତାଙ୍କର ଏହି ନମ୍ବରକୁ ସିଧାସଳଖ ଅର୍ଥ ପଠାଇ ପାରିବେ। ଅଭାବୀ ପରିବାରର ଆଶା ଭରସା ପାଲଟିଥିବା ପ୍ରିୟଙ୍କା ପୁଣି ଥରେ ସୁସ୍ଥ ହୋଇପାରିବେ, ପୁଣି ସେ ଅଭାଗିନୀ ମା ଓ ଭାଇର ମୁହଁରେ ହସ ଭରିଦେବେ। ସେଥିପାଇଁ କେବଳ ତାଙ୍କ ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାରୁ ଛୁଟୁଛି ଆଶୀର୍ବାଦର ଅମୃତଧାରା। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।